भाई यहाँ पे क्या हो रहा है भाई? क्या कर दिया भाई ने? भाई ये क्या हो रहा है भाई? बाबा बाबा ଆମ ଘରେ ଆଡେ ଟିକେ ଆସୁନାହାନ୍ତି ବାବା ଆସନ୍ତୁ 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 ଯେତେ ରୋଜଗାର କଲେ ମତେ କିଛି ଅଣ୍ଟୁନି କିଛି ଉପାୟ କୁହନ୍ତୁ ମୁଁ ଦେଖିପାରୁଛି ଏଇ ମାଟି ତଳେ କେତେ କେତେ ରାଜା ସୁନା ରୂପା ଧନ ସବୁ ରଖିଛି ଜଳ ଜଳ କରି ଦେଖିପାରୁଛି ବାବା ଟିକେ ଖାଦ୍ୟ ଗ୍ରହଣ କରନ୍ତୁ କଣ ଖାଲି ଭାତ ବସିଛ ଶାଗଟା ଟିକେ ଥିଲେ ଆନନ୍ଦ ଲାଗିଥାନ୍ତା ମା ଦିହ ତ ଦେଖାଉନି ଭାତ ତଳେ ସାଗର ହଉଛି ମାଟି ତଳେ ତ ସୁନା ଦେଖା ଯାଉଛି ସରି तो अच्छा